ପିଲାମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ ହଜିଲା ଦିନର କଥା ପାଠଟିକୁ ପଢ଼ିବା। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମକ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। କେତେ ମସିହାରେ କହିଲ? 1905 ମସିହାରେ ସେ ଗୋଟିଏ ଜୋତା କାରଖାନା ବସାଇଥିଲେ, ତାର ନାମ କ'ଣ? ଉତ୍କଳ ଟ୍ୟାନେରୀ। କ'ଣ ପିଲାମାନେ କହିଲ? ଉତ୍କଳ ଟ୍ୟାନେରୀ। ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଜୋତା ତିଆରି ପାଇଁ ଆମକୁ ଚମଡ଼ା ଦରକାର। ସେ କେଉଁ କେଉଁ ଚମଡ଼ାରୁ ତିଆରି କରୁଥିଲେ କହିଲ? ଗୋରୁ, ମଇଁଷି, ମେଣ୍ଢା, ଗଧି ଆଉ କୁମ୍ଭୀର ଚମଡ଼ାରୁ ସେ ସୁନ୍ଦର ସୁନ୍ଦର ଆଉ ମଜବୁତ ଜୋତା ସେ ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ସେସବୁ ଜୋତା ବିଦେଶରେ ମଧ୍ୟ ବିକ୍ରି ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। ଆମ ଓଡ଼ିଶା ସେତେବେଳେ ଚିହ୍ନା ପରିଚୟ ଥିଲା। କ'ଣ ପାଇଁ କହିଲ? ଜୋତା ପାଇଁ ନାହିଁ କି? କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପଡ଼ି ଦେଉଥିଲେ। ଯେଉଁ ଜୋତାମାନଙ୍କରେ ଟିକିଏ ବି ଯଦି କିଛି କାମ ଖରାପ ହୋଇଥାଏ ସେସବୁ ଜୋତାକୁ ସେ ପଡ଼ି ଦେଉଥିଲେ, କାରଣ ସେ କେବେ ବି ଲୋକମାନଙ୍କୁ ଠକିବାକୁ ଚାହୁଁନଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ସେ ଯଦି ଏତେ ଏତେ ଜୋତା ପଡ଼ିଦେବେ ତାହେଲେ କ'ଣ ହେବ? ତାଙ୍କର କ୍ଷତି ହେବ ନାହିଁ କି? କ୍ଷତି ହେଲେ ମଧ୍ୟ ସେ ତାଙ୍କର ସମ୍ମାନ ଉପରେ ଆଞ୍ଚ ଆସିବା ପାଇଁ ସେ ଦେଉନଥିଲେ। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ତାଙ୍କର ଯେଉଁ ପଇସାର ଘୋର ଅଭାବ ଦେଖାଗଲା, କାରଖାନାରେ ବହୁତ କ୍ଷତି ହେଲା, କରଜ ସେ ଶୁଝିପାରିଲେ ନାହିଁ, ତାଙ୍କର କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘଟି ରହିଥିଲା। ତାଙ୍କ ଜୀବନର ଶେଷ ସମୟରେ ତାଙ୍କୁ ବହୁତ ଅଭାବ ଦେଇ ଗତି କରିବାକୁ ପଡ଼ିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା, କିନ୍ତୁ ସେ ଅଭାବ ମଧ୍ୟରେ ସେ କେବେ ବି ବିଚଳିତ ହୋଇନଥିଲେ। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ସେ ଜଣେ ବଡ଼ ଲୋକ ବୋଲି ତାଙ୍କ ମନରେ ଟିକେ ବି ଗର୍ବ ନଥିଲା। ସବୁ ଓଡ଼ିଆ ଲୋକମାନେ ଯାହା ଖାଆନ୍ତି ସେ ବି ସେସବୁ ଖାଦ୍ୟ ନିତିଦିନ ଖାଉଥିଲେ। ତା ଥିଲା ପଶେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଜା ଶାଗ। ସେ ଢିଙ୍କି କୁଟା ଉଷୁନା ଚାଉଳରେ ଭାତ ଖାଉଥିଲେ, 2-4 ଖଣ୍ଡ ଅମୃତଭଣ୍ଡା ସିଝା ଖାଉଥିଲେ, ଅଳ୍ପ କିଛି କ୍ଷୀର ଆଉ ମଦରଙ୍ଗା କିମ୍ବା ହିଡ଼ିମିଜା ଶାଗ ସେ ଖାଉଥିଲେ। 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଜଳଖିଆ ଭାବରେ ସେ କ'ଣ ଖାଉଥିଲେ? 4-5 ମୁଠା ଖଇ ଖାଉଥିଲେ ସେ। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ, ସେ ଆମ ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ, ଆମ ଓଡ଼ିଆ ଲୋକମାନେ କିପରି ଆଗକୁ ଯିବେ ସେଥିପାଇଁ ସେ ସବୁବେଳେ ଚେଷ୍ଟା କରିଆସିଥିଲେ, ସେଥିପାଇଁ ସେ ଗରିବ ଦରିଦ୍ର ଲୋକମାନଙ୍କୁ କ୍ଷୀର ବିକି ପାରିନଥିଲେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ଆମ ଓଡ଼ିଶାରୁ କେହି ଲୋକ ଏତେ ପାଠ ସେତେବେଳେ ପଢ଼ୁନଥିଲେ। ସେ ପ୍ରଥମ MA ପଢ଼ା ଲୋକ ଥିଲେ, ପ୍ରଥମ ଓକିଲ ଥିଲେ, ପ୍ରଥମ ମନ୍ତ୍ରୀ ଥିଲେ, ପ୍ରଥମ ବିଲାତ ଯାତ୍ରୀ, ମାନେ ବିଦେଶକୁ ସେ ଯାତ୍ରା କରିଥିଲେ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ସେ ଆମ ଓଡ଼ିଶାର ନାଁକୁ ଯେହେତୁ ବାହାରେ ପରିଚିତ କରିପାରିଥିଲେ, ଆମ ଓଡ଼ିଶାର ନାମକୁ ସେ ଉପରକୁ ନେଇଥିଲେ, ସେଥିପାଇଁ ତାଙ୍କୁ ଆମ ଓଡ଼ିଶାର ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ୍ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭୂମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ନାହିଁ କି? ସେ 1848 ମସିହା ଏପ୍ରିଲ୍ 28 ତାରିଖ ଦିନ ଜନ୍ମ ଗ୍ରହଣ କରିଥିଲେ। କେଉଁଠି? କଟକ ଜିଲ୍ଲାର ସତ୍ୟଭୂମାପୁର ଗ୍ରାମରେ। ଆଉ ମୃତ୍ୟୁ କେବେ ହୋଇଥିଲା? 1934 ମସିହା ଫେବୃଆରୀ 4 ତାରିଖ ଦିନ ସେ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ପିଲାମାନେ, ତୁମେ ବି ଯଦି ଜୀବନରେ କିଛି ଭଲ କାମ କରିବ ତାହେଲେ ମଧୁବାବୁଙ୍କ ପରି ତୁମର ନାମକୁ ମଧ୍ୟ ସମସ୍ତେ ସ୍ମୃତି ଭାବରେ ସବୁଦିନ ପାଇଁ ମନେ ରଖିଥିବେ।